ବର୍ଷା ହେଇକି ଆମ ଘରେ ପାଣି ପଶିଗଲାଣି, ଦେଖାଯାଉନି କିଛି। ବର୍ଷା ହେଇକି ଝଲକା ବାଟରେ ପାଣି ଛାଟି ଟୋଟାଲି ଆମ ଘରେ ପଶିଗଲାଣି। କ'ଣ କରିମୁ ଜାଣିପାରୁନି। ପକ୍କା ଘର କରିନୁ କିନ୍ତୁ ଏତେ ଜୋର ବର୍ଷା ହେଉଛି, ସେ ପଥର ବାଜୁଛି ଝଲକାରେ ଆସିକି, ଆଉ ପାଣି ପଶି ଯାଉଛି ଆମ ଘରେ। ଦେଖ ଝଲକା ବାଟରେ କେତେ ପାଣି ପଶିଗଲାଣି। ମୋ କମଳ ଭେଦିଗଲାଣି, ଗଦି ଭେଦିଗଲାଣି। କେମିତି ଆଜି ମୋ ପୁଅ ମୁଁ ଗୋଟି ଶୋଇମୁ ସେଇଟା ମୁଁ ଭାବୁଛି। ଦେଖନ୍ତୁ ହାଏ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନଙ୍କୁ ଦେଖାଉଛି କେମିତି ପାଣି ପଶିଯାଇଛି କାନ୍ଥ କରକରେ। ଦେଖନ୍ତୁ କାନ୍ଥ କରକର ଟୋଟାଲି ପାଣି ପଶିଗଲାଣି। ୟା ଭିତରେ କେତେ ଜୋର ବର୍ଷା ଛାଟିକି କିଛି ବି ହେଁସ ଭେଦି ଯାଇଛି। ଏଠି ମୁଁ ଦେଇଛି ନୁଗା ଦେଇଛି, ଏଠି ବି ନୁଗା ଦେଇଛି। ଦେଖ ନୁଗା ଦେଇଛି ବୋଲି ଟିକେ ରଖିଆ ହେଇଛି, ନୁଗା ଟୋଟାଲି ବି ଭେଦିଗଲାଣି। ଝଲକାରୁ ଏତେ ଜୋର ପାଣି ଛାଟୁଛି କହିବାର ନାହିଁ। ନୁଗା ଦିଆହେଇଛି। କ'ଣ କରିମୁ ଭାଇ, ଗରିବ ଘର କଥା। ଏଇ ଦେଖ ପାଣି ପଶିଯାଇଛି ଏଠି ବି ଆମ ଘରେ। ବାରିପଟ କବାଟ ଦେଇକି ଏଇ ଫୁଟ ଦେଇକି ପାଣି ସବୁ ବାହାର କରିଛି। ଏଇ ବୁଡ଼ି ତାର ପାଣି ତାର ସବୁ ବାହାର କରିଛି। ଏଇ ଆମ ଏପଟ ରୁମ୍ରେ ବି ପାଣି ପଶି ଯାଇଛି ଝଲକା ଦେଇକି। ଏଠି ତାର ଭାଉଜ ପକେଇ ଦେଇଛି, ଗୋଟେ ପିଆଣ୍ଡ ପକେଇ ଦେଇଛି ପାଣି ପଶୁଛି ବୋଲି। କୋଉ ଫ୍ରିଜ୍ ଭେଦିଗଲା? ଏଇ ଆମ ଫ୍ରିଜଟା ବି କୋଉଠି ଭେଦିଗଲାଣି। ବର୍ଷା ହେଇକି ଏଇ ଆମ ସେଢି ପାଚ ଦେଖିବା ଉପର ରୁମ୍ରେ କ'ଣ ଭେଦି ଯାଇଛି। ଇଲୋ ବାପା ତାପରେ କି ବର୍ଷା ଛାଟୁଛି, ଏଠି ପାଣି ପଶିଗଲାଣି ବି ସୁଦ୍ଧା। ବର୍ଷା ହେଇକି ଆମ ଘର ସଇଲାଟ ହେଇଯାଇଛି ଏଥର। ଏଇ ଗୁଡୁ ତାର ଫ୍ରିଜ୍ ଭେଦି ଯାଇଥିଲା। ଏଇ ଫ୍ରିଜ୍ ଭେଦି ଯାଇଥିଲା, ତାକୁ ଆଇତି କରିଛନ୍ତି ଏଠି। ଏ ବରଫ, ଏବେ ବରଫ ମୋ ଗୋଡ଼ ଚଢ଼ିବନି। ଏ ବରଫ ପଡୁଛି ଏଠି। ଏଟା ବି ଭେଦିଗଲାଣି ଟୋଟାଲି, ପାଣି ହେଇଗଲାଣି ଏଟା। ଆଳୁ ବୋଉଲୋ, ଆଳୁ ସବୁ ଭେଦିଗଲା ଲୋ ବୋଉ। ଆଳୁ ଭେଦିଗଲା ଆମର ରେ, ଗୋଦାମ ହେଇଥିଲା। ଇଏ ପଚି ଯିବ ଆଳୁ ଗୁଡ଼ାରେ। ଦେଖନ୍ତୁ ସେ ଭାଉଜଙ୍କ ଛାତରେ କିନ୍ତୁ ପଥର ଟୁକଟାକ ଆମ ବଡ଼ ଘରେ ଏଇ ପଥର ଗୁଡ଼ା ପଡୁଛି ଟୁକଟାକ। ଏଇ ପଥର ଟୁକଟାକ ପଡୁଛି ସବୁ ଏପଟରେ। ବର୍ଷା ହେଇକି ଆମ ବିଲରେ ପାଣି ହେଇଗଲାଣି। ଦେଖ ବର୍ଷା କେତେ ହଉଛି, ଆମ ବିଲରେ ପାଣି ଦେଖାହେଲାଣି। ମୁଁ ଉପର ରୁମ୍ ସାଙ୍ଗେ ସୁଟିଂ କରୁଛି। କେତେ ବର୍ଷା ହେଉଛି, ଘଡ଼ଘଡ଼ି ବି ମାରୁଛି। ଘଡ଼ଘଡ଼ି ମାରିଲା ନା ମୋ ଛାତି କ'ଣ ହେଇଗଲା ଭାଇ। ମାନେ ଏ ରୁମ୍ ବି ଉପର ରୁମ୍ରେ ଭେଦି ଯାଇଛି, ସେଠି ରିମୋଟ୍ ବି ଭେଦି ଯାଇଛି। ରିମୋଟ୍ ଭେଦି ଯାଇଛି, ଇଏ ବି କମଳ ଭେଦି ଯାଇଛି ଉପର ରୁମ୍ରେ। ଏଇ ସେଠୁ ଉପର ବାଟ ଦେଇ ଝଲକା ସ୍କାଇଲାଇଟ୍ ଛାଟିକି ପାଣି ଦ୍ୱାରା ଭେଦି ସାରିଲାଣି। ସେଠି ଭେଦିକି ପାଣି ଦ୍ୱାରା ପଇଲାଣି, ଏଠି ଭେଦିଗଲାଣି କମଳ। ଦେଖ କମଳ ଭେଦିଗଲାଣି, ଝଲକା ଭେଦି ପାଣି ପଇଲାଣି। ଇଏ ଆମ ବର୍ଷା ହେଲେ ଆମ ଘରେ ପାଣି। ଦେଖନ୍ତୁ ମୁଁ ଆମ ଗେଟ୍ ଭିତରୁ ଥାଇ ପଦାକୁ ସୁଟିଂ କରୁଛି। କିଏ ବର୍ଷା ପଥର କୁଆ ପଥର ନାଚି ହେଇଗଲା, କମିଗଲାଣି ଏବେ। ସେ ବିଜୁଳି ମାରୁଥିଲା ତ, ଘଡ଼ଘଡ଼ି ମାରୁଥିଲା, ଆଉ ମୁଁ ମୋବାଇଲ ଧରିନଥିଲି। ଏଇ ବର୍ଷା ପାଗରେ ଏଇ ଆମ ଡୁଡୁ ତାର ଶୋଇଛି ତା ମାମା କତିରେ। ଡୁଡୁ ରେ ଏଇ ତା ମାମା ଧରିଛି ତ। ଇଏ ହଉଛି ଆମ ବୁଢୀ ମ୍ୟାଡାମ। ପୁଅ ଯାଇଛି ଟିଉସନ, ମା ତାର ଏଠି ଇନଷ୍ଟାଗ୍ରାମ ଭିଡିଓ ଦେଖୁଛି। ଏଇ ଟେନସନ ନାହିଁ, ଛୁଆଟା ଯାଇଛି ଟିଉସନ, କେତେବେଳେ ଆସିବ। ବର୍ଷା ଘଡ଼ଘଡ଼ି ମାରୁଛି। ଏଇ କହିଛନ୍ତି ଉଠିଲା, ଏଇ ଉଠିଲା। ଏଇ ମୋ ବୋଉ ବର୍ଷା ହଉଛି ବୋଲି ଦିଟା କୁକୁଡ଼ା ଛୁଆ ଧରି ମୋ ବୋଉ ବୁଲୁଛି। ଏଇ କୁକୁଡ଼ା ଛୁଆ ତିନିଟାକୁ ମୁଁ କିଣିଥିଲି 600 ଟଙ୍କା ଦେଇକି କିଣିଥିଲି ତିନିଟାକୁ, କିନ୍ତୁ ତାର ଗୋଟିଏ ମରିଗଲା, ଆଉ ଦିଟା ବଞ୍ଚିଛି। ଦେଖାଯାଉ। ଏଇ ଘଡ଼ଘଡ଼ି ମାରିକି ବିଜୁଳି ମାରି ଦେଖ ପୋଡ଼ି ଦେଇଛି ଆମର କଟକ ଆଣ୍ଟି ଘର। ପୋଡ଼ି ପକେଇ ସବୁ କଳା ପକେଇ ନେଳି ପକେଇ ଦେଇଛି, ପୋଡ଼ି ଦେଇଛି ସବୁ। ଦେଖନ୍ତୁ ବିଜୁଳି ମାରିକି ମୋ ଛୁଆ ଘର କଟାଉଟ ପୋଡ଼ି ଯାଇଛି। ଆଉ ଏପଟରେ ହଉଛି ସବୁ ଆସିକି ଟିକେ ଜମି ଯାଇଛନ୍ତି କ'ଣ ହେଇଛି ବୋଲି। ବିଜୁଳି ମାରି କଟାଉଟ ପୋଡ଼ି ଯାଇଛି। ଆଉ ସେଠି ଗୋଟେ ଲାଇନ୍ କେବୁଲ ଲାଇନ୍ ତାର ଥିଲା, ସେଟା ବି ପୋଡ଼ି ଦେଇଛି ବିଜୁଳି ମାରିକି। ସେଟା ବି କେବୁଲ ତାର ପୋଡ଼ି ଯାଇଛି, ଆଉ କଟାଉଟ ବି ପୋଡ଼ି ଯାଇଛି। ଆଉ ଏଇଠି କୋଉଠି କ'ଣ ହେଇଛି ଜଣା ପଡୁନି। କାଲି ରାତି ପାଇନା ସକାଳୁ ଜଣା ପଡିବ କାହା ଗଛ କ'ଣ ପୋଡ଼ିଛି ଆଉ ଘଡ଼ଘଡ଼ି ମାରିଛି ଆଉ। ହଁ ଏବେ ଆମ୍ବ ଗୁଡ଼ା ସବୁ ଦେଖୁନୁ, ବର୍ଷା ହେଲା କେତେ ଘଡ଼ଘଡ଼ି ମାରିଲା, ଆମ୍ବ ଗୁଡ଼ା ସବୁ ଖୁଣ୍ଟୁଛି ଆସିକି। ଦେଖୁନୁ କେତେ ଆମ୍ବ ପଡୁଛି ଭାଇରେ। ଦେଖ ଆମ୍ବ ନାହିଁ ଗଛରେ, ଗୋଟେ ଗୋଟେ ଆମ୍ବ। କ'ଣ କରିମି,
आंब हेई गोटे आंब कोउठी आंब पड़िची देख टिके ये गोटे आंब पड़ जाई तुम्हारे हेलो आंब एई गोटे आंब देखा एई पे आई कोट पड़ ये आंब हेई बे नेके आंब लंबा गोले आंब लो मा किसे आंब पड़िचिलु ये बड़ा बड़ा होइने बोले गोटा आंबा 2 किलो नेखा ओ बोपा ए कादरे गोल गड़ी जाउछ हे एती आंब खुंटिनी बा देखुछु ना देखंतु वर्षा जगु आम बिलरे सब पानी फुल जाइए आम ए लिपुआ है गति वर्षा छाड़े आंब खुंडी सारा कालिया आउ राना गुड्डू सब बुलुचंदी केते आंब पाइल कोड खुंडिल एई अल्प दीटा खुंटिल कालिया तू केते पाइलु दी चारटा खंड पाइलु दी चारटा पाइछ आ कुआडे जीव कोडे सुना बिल को देखी आंब केते पड़ी बिल आंब पड़ी देखियो जीव बिलर सब पानी हेलान तो की वर्षा होला पानी घरगड़ मेला करथिलु घरे तिली बा घरे थिलु आ मुआ घरगड़ मेला जो तचर मेला कोना मु दौडी जगह पिंढार बसी मो बोर मो दौडी पॉइंट घरे थिलु आ सकबा पोडी देला करिम हम छुआ बाहर कटा पोड़ी देछि आ तार कम पोड़ी देछि बिजुली मारिकी सब पड़ी धुआं कर देछि फाटी शंख फाटी जाइछि कि आउ कोन हेजो लाइन आसना जना पड़िबो।